ମୁଁ ଦୀନବନ୍ଧୁ ପ୍ରଧାନ ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବିଜ୍ଞାନ ବିଷୟରେ ଆଲୋଚନା କରିବା। ସାଧାରଣତଃ ଜୀବମାନଙ୍କ ଶରୀରରେ ବିଭିନ୍ନ ପ୍ରକାର ପ୍ରକ୍ରିୟା ଅହରହ ଚାଲିଥାଏ, ସେଥିମଧ୍ୟରୁ ପୋଷଣ, ଶ୍ଵସନ, ରେଚନ ଇତ୍ୟାଦି। ରେଚନ ହେଉଛି ଏକ ଜୈବ ରାସାୟନିକ ପ୍ରକ୍ରିୟା ଯେଉଁଥିରେ ଶରୀର ଭିତରେ ବର୍ଜ୍ୟ ପଦାର୍ଥ ଗୁଡ଼ିକ ଶରୀର ବାହାରକୁ ନିଷ୍କାସିତ ହୋଇଥାଏ। ଉଭୟ ପ୍ରାଣୀ ଏବଂ ଉଦ୍ଭିଦମାନେ ରେଚନ କ୍ରିୟା ସମ୍ପାଦନ କରନ୍ତି। ପ୍ରାଣୀ ଶରୀରରେ ପୁଷ୍ଟିସାର ଜାତୀୟ ଖାଦ୍ୟର ପଚନରୁ ଏମୋନିଆ ସୃଷ୍ଟି ହୁଏ ଏବଂ ଶ୍ଵେତସାରର ପଚନରୁ ଅଙ୍ଗାରକାମ୍ଳ ସୃଷ୍ଟି ହୋଇଥାଏ। ଉଭୟ ପଦାର୍ଥ ବର୍ଜ୍ୟ ପଦାର୍ଥ ଅଟେ। ପ୍ରାଣୀମାନଙ୍କ ମଧ୍ୟରେ ସାଧାରଣତଃ ଏକକୋଷୀ ଏମିବା, ସେମାନଙ୍କ କୋଷ ଝିଲ୍ଲୀରେ ଥିବା ଏବଂ ସଙ୍କୋଚିକାଧୀନ ଧ୍ୱନୀ ଦ୍ୱାରା ଅଙ୍ଗାରକାମ୍ଳ ଏବଂ ଏମୋନିଆ ନିଷ୍କାସନ କରନ୍ତି। ପରିଫେରା ପର୍ବର ପ୍ରାଣୀମାନେ ସ୍ପଞ୍ଜ ଶରୀରରେ ସ୍ୱତନ୍ତ୍ର ପ୍ରକାର ରେଚନ ଅଙ୍ଗ ନାହିଁ। ସାଧାରଣତଃ ଚେପ୍ଟାକୁନିମାନଙ୍କର ଶରୀରରେ ଥିବା ଶିଖା କୋଷ ଦ୍ୱାରା ସେମାନେ ଏମୋନିଆକୁ ନିଷ୍କାସନ କରିଥାନ୍ତି। ସେହିପରି ଏନେରିକା ପର୍ବର ପ୍ରାଣୀ ଜିଆ, ଜୋକ ଇତ୍ୟାଦି ସେମାନଙ୍କ ଶରୀରରେ ଥିବା ସ୍ୱତନ୍ତ୍ର ଅଙ୍ଗ ନେଫ୍ରିଟିସ୍ ଦ୍ୱାରା ଏମୋନିଆ ଏବଂ ୟୁରିଆକୁ ଶରୀର ବାହାରକୁ ନିଷ୍କାସନ କରିଥାନ୍ତି। ଅନ୍ୟ ପ୍ରାଣୀମାନଙ୍କ ମଧ୍ୟରେ ଆର୍ଥ୍ରୋପଡ଼ା ପର୍ବର ପ୍ରାଣୀମାନେ ସାଧାରଣତଃ କୀଟପତଙ୍ଗ ଜାତିର ପ୍ରାଣୀଗୁଡ଼ିକ ଶରୀର ମଧ୍ୟରେ ଥିବା ବର୍ଜ୍ୟ ପଦାର୍ଥକୁ ନିଷ୍କାସନ କରିବା ପାଇଁ ଏକ ସ୍ୱତନ୍ତ୍ର ପ୍ରକାର କୋଷ ରହିଥାଏ, ଯାହାକୁ କୁହାଯାଏ ମାଲପିଜିଆନ୍ ନଳିକା। ଏହି ମାଲପିଜିଆନ୍ ନଳିକା ମାଧ୍ୟମରେ ଶରୀରରୁ ୟୁରିକ୍ ଅମ୍ଳକୁ ସେମାନେ ବାହାରକୁ ନିଷ୍କାସନ କରନ୍ତି। ଉଚ୍ଚତର ପ୍ରାଣୀମାନଙ୍କ ମଧ୍ୟରେ ମଣିଷ ଅନ୍ୟତମ। ମଣିଷ ଶରୀରରେ ବିଭିନ୍ନ ପ୍ରକାର ବର୍ଜ୍ୟ ପଦାର୍ଥ ବାହାରିଥାଏ ଏବଂ ଏହି ବର୍ଜ୍ୟ ପଦାର୍ଥ ଗୁଡ଼ିକୁ ଶରୀରରେ ଥିବା ସ୍ୱତନ୍ତ୍ର ଅଙ୍ଗ ରୁକ, ଫୁସ୍ଫୁସ୍, ଯକୃତ ଏବଂ ଚର୍ମ ଦ୍ୱାରା ଶରୀର ନିଷ୍କାସିତ ହୁଏ। ବୃକକ ହେଉଛି ମୁଖ୍ୟ ରଚନା ଅଙ୍ଗ। ଆମ ଶରୀରର ପେଟ ଭାଗରେ, ମଧ୍ୟସ୍ଥା ତଳେ, ମେରୁଦଣ୍ଡର ଉଭୟ ପାର୍ଶ୍ୱରେ ଦୁଇଟି ସିଂହମଞ୍ଜି ଆକାରର ବୃକକ ଥାଏ। ପ୍ରତି ବୃକକରେ 10 ଲକ୍ଷରୁ ଅଧିକ ସୂକ୍ଷ୍ମ ନଳିକା ଥାଏ, ଯାହାକୁ ନେଫ୍ରନ୍ କୁହାଯାଇଥାଏ। ବୃକକ ମଧ୍ୟକୁ ବୃକୀୟ ଧମନୀ ଏବଂ ବୃକୀୟ ଶିରା ମାଧ୍ୟମରେ ରକ୍ତ ପ୍ରବାହିତ ହୁଏ ଏବଂ ବାହାରିଥାଏ। ବୃକୀୟ ଧମନୀ ଦ୍ୱାରା ଦୂଷିତ ରକ୍ତ ବୃକକ ମଧ୍ୟକୁ ପ୍ରବେଶ କରେ ଏବଂ ବୃକୀୟ ଶିରା ଦ୍ୱାରା ୟୁରିଆ ଏବଂ ଅନ୍ୟାନ୍ୟ ବର୍ଜ୍ୟ ପଦାର୍ଥ ନିଷ୍କାସିତ ହୋଇସାରିଲା ପରେ ସେଥିରୁ ରକ୍ତ ବାହାରିଥାଏ ଏବଂ ବୃକକର ମୁଖ୍ୟ କାମ ହେଉଛି ମୂତ୍ରଛଣା କାର୍ଯ୍ୟ। ବୃକକ ମଧ୍ୟରେ ଥିବା ଆମର ନେଫ୍ରନ୍ ବା ସୂକ୍ଷ୍ମ ମୃତ୍ତିକା ନଳୀଗୁଡ଼ିକ ମଧ୍ୟକୁ ପ୍ରତିଦିନ ଶହ ଶହ ଲିଟର ରକ୍ତ ପ୍ରବେଶ କରେ ଏବଂ ଛାଣି ହୋଇକରି ମୂତ୍ରନଳୀ ମାଧ୍ୟମରେ ମୂତ୍ରାଶୟକୁ ଯାଇଥାଏ। ମୂତ୍ରାଶୟରେ ମୂତ୍ର ଜମା ହୁଏ ଏବଂ ମୂତ୍ର ମାର୍ଗ ଦେଇ ତାହା ଶରୀର ବାହାରକୁ ନିଷ୍କାସିତ ହୋଇଥାଏ।